ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଓଡ଼ିଶାରେ ଗୋଟେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଯାହାକି ଚାରିଟା ପରିବାରକୁ ନିଶ୍ଚିହ୍ନ କରିଦେଇଛି। 6-7 ଦିନ ପୂର୍ବରୁ ହାଇଟେକ୍ ମେଡ଼ିକାଲରେ ଏଭଳି ଘଟଣା ଘଟିଥିଲା, ଯେଉଁ ଘଟଣାରେ କି 5 ଜଣ ଗଭୀର ଭାବେ ଆଘାତ ହୋଇଥିଲେ ଗୋଟେ ଦୁର୍ଘଟଣାରେ। ସେ ଆଘାତଠୁ ବେଶୀ ଆଘାତ ଦେଇଛି ଯେ ଗୋଟେ ମେଡ଼ିକାଲ କଲେଜରେ ଏଭଳି ଭାବେ ଟ୍ରିଟମେଣ୍ଟ ଚାଲିଲା, ଟ୍ରିଟମେଣ୍ଟ ପରେ ଯାହାର ଡେଥ୍ ହେଇଯାଉଛି, ଡେଡ୍ ବଡ଼ିକି ବି ଏମାନେ ଡିଟେକ୍ଟ କରିପାରୁନାହାନ୍ତି। ଇଏ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। କ'ଣ ପାଇଁ ଆଜି ଏଭଳି ଘଟଣା ଘଟିଲା? ଯଦି ପ୍ରକୃତ ଲୋକକୁ ଏମାନେ ଠିକ୍ ଭାବେ ଚିହ୍ନଟ କରିଥାନ୍ତେ, ତାହେଲେ ତା ପାଇଁ ଆଉ ଗୋଟିଏ ନିରୀହ ଜୀବନ ଯାଇନଥାନ୍ତା ଜଣେ ଭଦ୍ର ମହିଳାଙ୍କର। ତେଣୁ ଇଏ ହେଉଛି ବର୍ତ୍ତମାନ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଏଇଭଳି ଭାବେ ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଦାବି ରଖୁଛୁ ଯେ ଏଥିରେ ଯେଉଁମାନେ ଦାୟୀ, ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ରାଜ୍ୟ ପୋଲିସ ପ୍ରଶାସନ ହେଉ କି ଯିଏ ବି ହେଉ, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଫୌଜଦାରୀ ମକଦ୍ଦମା ରୁଜୁ କରିନାହାନ୍ତି ରାଜ୍ୟ ସରକାର? ତାହେଲେ ରାଜ୍ୟ ସରକାର ଏଥିରେ ଟାଲଟୁଳ ନୀତି ଅବଲମ୍ବନ କରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ଯେଉଁଭଳି ଭାବେ ପୂର୍ବରୁ ଗୋଟେ ଘରୋଇ ମେଡ଼ିକାଲ କଲେଜରେ ଯେତେବେଳେ ନିଆଁ ଲାଗିଥିଲା ତାର ମାଲିକକୁ ବାନ୍ଧିଥିଲ, ଆଜି ସେହି ହିସାବରେ ହାଇଟେକ୍ କଲେଜର ଯିଏ ମେଡ଼ିକାଲ କଲେଜରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ମାଲିକଙ୍କ ଉପରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇନି, ହତ୍ୟା ମକଦ୍ଦମା ରୁଜୁ କରାଯାଇନି, ଏବଂ ତାଙ୍କ ପଛରେ ଯେଉଁମାନେ ଅଛନ୍ତି କ'ଣ ପାଇଁ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ହତ୍ୟା ରୁଜୁ କରାଯାଇନି? ଆମେ ଦାବି କରୁଛୁ ତୁରନ୍ତ ହତ୍ୟା ମାମଲା ରୁଜୁ କରାଯାଉ ଏବଂ ଗିରଫ କରାଯାଉ, ସେ ଯିଏ ହେଇଥାଉ ନା କାହିଁକି। କିନ୍ତୁ ଆମେ ସବୁ ସମୟରେ ଦେଖିଛନ୍ତି ରାଜ୍ୟ ସରକାର ଗୋଟେ ଡବଲ ଷ୍ଟାଣ୍ଡାର୍ଡ। ପୂର୍ବରୁ ଯଦି ଜଣକୁ ବାନ୍ଧିଛ, ଏଠି କାହିଁକି ତାଙ୍କୁ ବାନ୍ଧି ପାରୁନ? କିଏ ତମ ହାତକୁ ଜାଗି ଦେଇଛି? ନା ଏଠି ଏ ମହାଶୟ ହେଉଛନ୍ତି ବିଜୁ ଜନତା ଦଳର, ସେଥିପାଇଁ ଏଠି ବିଜୁ ଜନତା ଦଳ ହାତ ବାନ୍ଧିକି ବସିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ ତୁରନ୍ତ ଏ କଲପିଟ୍ ଯିଏ ହେଇଥାଉ ନା ତାକୁ ଗିରଫ କରାଯାଉ ଏବଂ ଯେଉଁ ମୃତକ ପରିବାର ଅଛନ୍ତି ତାଙ୍କ ପରିବାରକୁ 1 କୋଟି ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। ଯିଏ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ସମସ୍ତ ଖର୍ଚ୍ଚ, ତାଙ୍କର ଚିକିତ୍ସା ଖର୍ଚ୍ଚ ସିଏ ବହନ କରୁ ଏବଂ ଏ ଯେଉଁ 1 କୋଟି ଟଙ୍କା ଦେବେ ପ୍ରତ୍ୟେକ ପରିବାରକୁ, ୟାଙ୍କରିଠୁ ଆଦାୟ କରିକି ରାଜ୍ୟ ସରକାର ତୁରନ୍ତ ଭରଣା କରନ୍ତୁ ଏ କଲପିଟଠୁ। ଇଏ ହେଉଛି ଆଜି ଏଇଭଳି ଘଟଣାମାନ ଘଟୁଛି ରାଜ୍ୟରେ।